କାଳିଆ ବେନିଫିସିଆରୀ ଲିଷ୍ଟରେ ଯେତିକି ଦିଆଯାଇଥିଲା ସେମାନଙ୍କ ସଂଖ୍ୟା ହେଲା 51,05,290। ସେଥିରୁ 36,34,710 ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମର୍ସ, ସେଥିରେ ସେୟାର୍ କ୍ରପର୍ସ ମଧ୍ୟ ଅଛନ୍ତି, ଏବଂ 14,70,580 ଲ୍ୟାଣ୍ଡଲେସ୍ ଏଗ୍ରିକଲଚର୍ ହାଉସ୍ ହୋଲ୍ଡସ୍, ଯେଉଁମାନେ ଭୂମିହୀନ ସେମାନଙ୍କୁ ଦିଆହୋଇଥିଲା। ଇଏ 36 ଲକ୍ଷ ସମଥିଂ, ସିଏ 14,70,000, ଏମିତି 51,05,290 ଜଣଙ୍କୁ ଏ ଆସିଷ୍ଟାନ୍ସ ଯୋଗାଇ ଦିଆଯାଇଥିଲା, ଏବଂ ଆଉ 40 ଲକ୍ଷ ବର୍ତ୍ତମାନ ଭେରିଫିକେସନ୍ ହୋଇଛି। ଆମେ ଯେଉଁ କହିଥିଲୁ 75 ଲକ୍ଷ ପର୍ଯ୍ୟନ୍ତ ଦେବା ପାଇଁ, ଆଉ 40 ଲକ୍ଷ ଯେଉଁ ଆପ୍ଲିକେସନ୍ ଆସିଥିଲା ତାକୁ ମଧ୍ୟ ଭେରିଫିକେସନ୍ କରାଯାଇଛି। କିନ୍ତୁ ଏ ସତ୍ତ୍ୱେ ଆମେ ଯେଉଁ ଗ୍ରାମ ପଞ୍ଚାୟତ ନୋଡାଲ୍ ଅଫିସର କରିଥିଲୁ, କିଏ ଇଲିଜିବୁଲ୍, କିଏ ଇନଇଲିଜିବୁଲ୍, କିଏ ଯୋଗ୍ୟ, କିଏ ପାଇବା ଯୋଗ୍ୟ ନୁହେଁ, ତାକୁ ବିସ୍ତୃତ ଭାବରେ ଭେରିଫିକେସନ୍ ହୋଇଥିଲା। ସେଥିରେ 12,000 ଲାର୍ଜ ଫାର୍ମର୍ସଙ୍କ ନାଁ ଆସିଛି, ଏବଂ 9,000 ମାଇନର୍ସଙ୍କ ନାଁ ଆସିଛି। ତା ସେଥିରେ 20,000 ଫ୍ୟାମିଲି ମେମ୍ବର୍ସ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୋଇଜ୍ ବା ପେନ୍ସନ୍ ହୋଲ୍ଡର୍ସ ଅଛନ୍ତି, ଆସିଛି। ଏଇଥିରେ ଆମର ଯେଉଁମାନେ ମାଇନର୍ ମାନେ ପାଇଛନ୍ତି, ତାଙ୍କର ପରିବାର ସେଥିରେ ସେ ନେକ୍ସଟ ଇନଷ୍ଟଲମେଣ୍ଟରେ ସେଇଟା ଆଡ଼ଜଷ୍ଟ ହୋଇଯିବ, ଏବଂ ଯେଉଁ 12,000 ଲାର୍ଜ ଫାର୍ମର୍ସ ପାଇଛନ୍ତି, ତାଙ୍କୁ ମୋଟିଭେଟ୍ କରାଯିବ, ଏନକରେଜ୍ କରାଯିବ ତାଙ୍କୁ ରିଫଣ୍ଡ କରିବା ପାଇଁ, ଯେମିତିକି ସେ ଯେଉଁ ବେନିଫିଟ୍ ପାଇଛନ୍ତି ସେ ବେନିଫିଟ୍ ଫେରାଇବା ପାଇଁ। ଆଉ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୋଇଜର ପେନ୍ସନ୍ ହୋଲ୍ଡର୍ସ ଯେଉଁ 20,000 ରିସିଭ୍ କରିଦେଇଛନ୍ତି, ସେଥିରେ ତାଙ୍କୁ ମଧ୍ୟ କୁହାଯିବ ରିଫଣ୍ଡ କରିଦେବାକୁ, ନହେଲେ ତାଙ୍କ ସାଲାରୀ କିମ୍ବା ପେନ୍ସନ୍ରୁ ତାକୁ ଡିଡକ୍ଟ କରିଦିଆଯିବ। ମାଇନର ମାନେ ଯେଉଁ ଏଲିଜିବୁଲ ଫ୍ୟାମିଲିରୁ ଅଛନ୍ତି, କିନ୍ତୁ ତାଙ୍କର ବୟସ ହୋଇନାହିଁ, ବାପା ମା ଯେମାନେ ସିନିୟର ସେମାନଙ୍କ ସାଥିରେ ଆଡ଼ଜଷ୍ଟ ହୋଇଯିବ। ଆଉ 3 ଲକ୍ଷ ମୁଁ ଆଗରୁ କହିଥିଲି ଯେଉଁ ଭେରିଫିକେସନ୍ରେ ପାଖାପାଖି 3 ଲକ୍ଷ ଆସିବ, ଯେ ଗୋଟେ ପରିବାରରୁ ଯେଉଁ ମଲ୍ଟିପୁଲ୍ ମେମ୍ବର୍ସ ଯେଉଁ ପାଇଯାଇଛନ୍ତି, ସେଟା ତାଙ୍କର ନେକ୍ସଟ ଇନଷ୍ଟଲମେଣ୍ଟରେ ତାଙ୍କୁ ଆଡ଼ଜଷ୍ଟ କରିଦିଆଯିବ। ମଲ୍ଟିପୁଲ୍ ମେମ୍ବର୍ସ ମାନେ ଗୋଟେ ପରିବାରରୁ ଧରନ୍ତୁ ଆପ୍ଲିକେସନ୍ ଦେଇଥିଲେ, ତାକୁ ଭେରିଫିକେସନ୍ ବେଳେ ଅଧିକା ପାଇ ଯେତେବେଳେ ଡିସ୍ପର୍ସ କରାହେଲା, ସେତେବେଳେ ଗୋଟେ ପରିବାରରୁ ଧର ଜଣେ ଦୁଇ ଜଣ ପାଇଯାଇଛନ୍ତି, ସେଇଭଳିଆ 3 ଲକ୍ଷ ପରିବାର ଅଛନ୍ତି, ଯେଉଁଟାକି ନେକ୍ସଟ ଇନଷ୍ଟଲମେଣ୍ଟରେ ତାଙ୍କର ଆଡ଼ଜଷ୍ଟ କରିଦିଆଯିବ। ପେନ୍ସନ୍ ବେନିଫିସିଆରୀଙ୍କ ଠାରୁ ଆମର ଆପଣଙ୍କର ଏଇଥିରେ ମୁଁ ଡିଟେଲ୍ସ ଦେଇଦେଇଛି, ଆମେ ଯେଉଁ ନେଇଥିଲୁ ଡାଟା ଗୋଟେ PMFBI, PPAS, NFSA, NAFSA, SFSS, SECC ଆଣ୍ଡ HRMS, ଏଇ ଯେତେକ ସବୁ ସଂସ୍ଥାରୁ ଆମେ ସବୁ ଡାଟା ନେଇଛୁ, ସେଇ ଅନୁସାରେ ସବୁ ଭେରିଫିକେସନ୍ ହୋଇଥିଲା। ଏ କପି ମଧ୍ୟ ଆପଣମାନଙ୍କୁ ଯୋଗାଇ ଦିଆଯିବ, ଏଥିରେ ବିସ୍ତୃତ ଭାବରେ ଅଛି, ଆପଣ ତାକୁ ପଢ଼ିପାରିବେ। ପେନ୍ସନ୍ ବେନିଫିସିଆରୀ ଆପଣ ରିକଭରି କରିବେ, କିନ୍ତୁ ଆଉ ଗୋଟେ କଥା ଗୋଟେ ମିନିଟ୍ ଶୁଣନ୍ତୁ, ଆପଣଙ୍କର ଧରନ୍ତୁ ଏ ଯେଉଁ ଭେରିଫିକେସନ୍ ହେଲା, ଏ ଯେଉଁ ଭେରିଫିକେସନ୍ ହେଲା, ଏ ଭେରିଫିକେସନ୍ରେ ଯଦି କେହି କଟିଥିବେ ବି, ଯଦି ସେ ଯୋଗ୍ୟ ବିବେଚିତ ହେବେ ତାହେଲେ ସେ ଦରଖାସ୍ତ ଦେଇପାରିବେ, ଯଦି ସେ ଭାବୁଥିବେ ମୁଁ ଯୋଗ୍ୟ ସେ ଦରଖାସ୍ତ ଦେଇପାରିବେ, ତାକୁ ଆହୁରି ମଧ୍ୟ ତର୍ଜମା କରାଯିବ, କୌଣସି ଯୋଗ୍ୟ ବ୍ୟକ୍ତି ବାଦ୍ ପଡ଼ିବେ ନାହିଁ, କୌଣସି ଅଯୋଗ୍ୟ ବ୍ୟକ୍ତି ପାଇବେ ନାହିଁ, ଏ ହେଉଛି ଆଜିର ନିଷ୍ପତ୍ତି। ଦେଖନ୍ତୁ, ଆଜି ପ୍ରାୟ ପ୍ରିଣ୍ଟ ମିଡ଼ିଆ ଗଣମାଧ୍ୟମରେ କାଳିଆ ଯୋଜନା ଉପରେ ଗଣମାଧ୍ୟମ ଟିପ୍ପଣୀ କରିଛନ୍ତି, ଏବଂ କାଲି ଯେଉଁ ଏଗ୍ରିକଲଚର ବିଭାଗର ମିଟିଂ ଥିଲା, ତା କାଗଜକୁ ଭିତ୍ତି କରି ଯେଉଁ ଟିପ୍ପଣୀ କରିଛନ୍ତି, ତା ଦେହରେ ଅନେକ କଥାରେ ଆମେ ଦେଖୁଛୁ, ତା ଦେହରେ ଗୁଡ଼ାଏ ତ୍ରୁଟି ଅଛି, ମୁଁ ଭାବୁଛି ବୋଧେ କେଉଁଠି ନା କେଉଁଠି ବୁଝିବାରେ ଭୁଲ ହେଇଛି। ଯେଉଁ 3,41,000 ହିତାଧିକାରୀ ଯେଉଁଟା କହୁଛନ୍ତି, ସେଇଟା 4 ଭାଗରେ ବିଭକ୍ତ ଅଛି। ତା ଦେହରୁ 20,000 ହେଉଛନ୍ତି ସରକାରୀ ଚାକିରିଆ, ଏବଂ
12,000 ହେଉଛନ୍ତି ପେନ୍ସନ୍ ହୋଲ୍ଡର୍ସ, ଯେଉଁଟା ହେଉଛି ଆକ୍ଚୁଆଲ୍ ଯଦି ଅନିୟମିତତା ଶବ୍ଦ ବ୍ୟବହାର କରିବେ ତାହେଲେ ସେଇଟା ହେଉଛି ପ୍ରକୃତ ଅନିୟମିତତା। ଅବଶିଷ୍ଟ ଯେଉଁଟା 9,000 ମାଇନର ଆଉ ଅବଶିଷ୍ଟ ଯେଉଁ ଲୋକ ରହିଲେ, ଗୋଟେ ପରିବାର 3 ଜଣ 4 ଜଣ ଲେଖା ନେଇଛନ୍ତି, ଆପଣଙ୍କ ସ୍ମରଣ ରହିବା ଉଚିତ କି କାଳିଆ ଯୋଜନାକୁ 5 ବର୍ଷ ପାଇଁ ଲାଗୁ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି, ଏବଂ ଗୋଟେ ପରିବାର ପ୍ରତିବର୍ଷ 5 ଥର ଏଲିଜିବଲ୍ ହେବ। ଯଦି କୌଣସି ପରିବାର ଆମାଉଣ୍ଟ ଗୋଟେ 2 ପର୍ଯ୍ୟାୟରେ, ତେଣୁକରି ଗୋଟେ ପରିବାର ଯେତେବେଳେ ବର୍ଷରେ ଥରେ ଏଲିଜିବଲ୍ ହେବ, ଯଦି ସେ ପରିବାର ଅଧିକା ନେଇଛି ତାକୁ 5 ବର୍ଷ ଭିତରେ ସେଇଟା ଆଉ ଦିଆହେବନି, ଭରଣା କରାଯିବ ଅଟୋମେଟିକ। ତାକୁ ଆପଣ ଇନଏଲିଜିବଲ୍ କ୍ରାଇଟେରିଆ ବର୍ତ୍ତମାନ କହିବା, କିନ୍ତୁ ତାକୁ ଅନିୟମିତତା କରି ତା ଦେହରେ ତୋଷାରପାତ ହେଇଗଲା କହିବାରେ ଠିକ୍ ହେବ ନାହିଁ। 1, 2, ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି ବା ପେନ୍ସନ୍ ହୋଲ୍ଡର ଅଛନ୍ତି, ତାଙ୍କର ନିଶ୍ଚିନ୍ତ ଭାବରେ ବେତନ ହେଉ ବା ଅଲଗା ଯାହା ସରକାର ନିଷ୍ପତ୍ତି ନେବେ, ବିଭାଗ ଯାହା ନିଷ୍ପତ୍ତି ନେବ, ସେ ବିଷୟରେ କରାଯାଇପାରିବ। ଯେଉଁ 9,000 ମାଇନର ଅଛନ୍ତି, ଯଦି ତାଙ୍କ ପରିବାର ଏଲିଜିବଲ୍ ଅଛନ୍ତି, ପରିବାର ଏଲିଜିବଲ୍ ଅଛନ୍ତି, ତାକୁ ମଧ୍ୟ 5 ବର୍ଷ ଭିତରେ ଷ୍ଟ୍ରିମ୍ ଲାଇନ୍ କରିଦିଆଯିବ। ଏବଂ କେତେ ବଡ଼ ଚାଷୀ ଅଛନ୍ତି, ଆକ୍ଚୁଆଲି ଯେଉଁଟା 20,000 ଭିତରେ ପେନ୍ସନ୍ ଭୋଗୀ ଯାଉଛନ୍ତି ଆଉ ସରକାରୀ କର୍ମଚାରୀ ଯାଉଛନ୍ତି, କିନ୍ତୁ 12,000 ଅଛନ୍ତି ବଡ଼ ଚାଷୀ ଯାହା କାରବାର ରେକର୍ଡ କହୁଛି ଅଧିକା, ତାଙ୍କଠୁ ମଧ୍ୟ ଅନୁରୂପ ଭାବରେ ସେଇଟା ଇନଏଲିଜିବଲ୍ ବୋଲି ଧରାଯିବ ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ସରକାର ଉଚିତ ପଦକ୍ଷେପ ନେବେ। ମୁଁ ଆପଣମାନଙ୍କ ସାମ୍ନାରେ ସ୍ପଷ୍ଟୀକରଣ ରଖିବା ପାଇଁ ଚାହେଁ କି ସରକାର ଯେଉଁ ଟ୍ରାନ୍ସପରେନ୍ସି କଥା କହୁଛନ୍ତି ଏବଂ ଟେକ୍ନୋଲୋଜି କଥା କହୁଛନ୍ତି, ଏଇଟା ତା'ର ପ୍ରୟୋଗ। ଏବଂ ଯେତେକ DBTL ସ୍କିମ୍ ଅଛି ସାରା ଭାରତ ବର୍ଷରେ, ଯଦି ଦେଖିବେ ମାର୍ଜିନ୍ ଅଫ୍ ଏରର 2-5% ରହେ, ଏବଂ ଯେତେବେଳେ ସିଷ୍ଟମ୍ଟା ଯେତେବେଳେ ଆଗେ ତାକୁ ଦେଇଦିଏ, ତା'ପରେ ଯେତେବେଳେ ନିଜକୁ ରିକରେକ୍ଟ କରେ, ତା ଭିତରେ ଏଇ ସବୁ ଜିନିଷ ବାହାରେ। ୟାଦ୍ୱାରା ଲୁଚେଇବାର ସରକାରଙ୍କର କୌଣସି ଆବଶ୍ୟକତା ନାହିଁ, ଯାହା ଅଛି ସମସ୍ତଙ୍କ ସାମ୍ନାରେ ଅଛି। ଏବଂ ଯଦି ଆପଣ ଦେଖିବେ 51 ଲକ୍ଷ ଲୋକରୁ ପାଖାପାଖି ଏ ଯେଉଁ ଖସଡ଼ା ବର୍ତ୍ତମାନ ବାହାରିଛି ଯାହାକୁ ଅନିୟମିତତା ବୋଲି ଗଣମାଧ୍ୟମ ଦର୍ଶାହେଉଛି, ମାତ୍ର 0.62% ଓନ୍ଲି, ଅର୍ଥାତ୍ 99.4% ଯେଉଁ ଲୋକ ଦିଆହେଇଛି ଅନଲାଇନ୍ DBTL ଦିଆହେଇଛି, ମଧ୍ୟବର୍ତ୍ତୀ ଲୋକ କେହି ନାହାନ୍ତି, ସିଧାସଳଖ ଆକାଉଣ୍ଟକୁ ଯାଇଛି, ସେଇଟା ସଚଳ ବୋଲି ପ୍ରମାଣିତ ହେଲା। ତ ଯଦି 0.62% ଏରର୍କୁ ଯଦି କୁହାଯିବ ଘୋଟାଲା ହେଇଗଲା, ରାଜନୀତିକୁ ମନ୍ଦ ଉଦ୍ଦେଶ୍ୟ ରଖିକି ଯଦି ସରକାର କଲେ ବୋଲି କଥା କୁହାହେବ, ଏଇଟା ଆଦୌ ଗ୍ରହଣୀୟ ନୁହେଁ। ତେଣୁକରି ମୁଁ କହିବି ଯେଉଁମାନେ କଥାଟା କହୁଛନ୍ତି, ଏଇଟା ରାଜନୀତି ଦ୍ୱାରା ପ୍ରେରିତ, ଅଥବା କଥାଟାକୁ ସେ ବୁଝି ନାହାନ୍ତି।